ମହାରଥୀ ଖବର ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଆଜି ଧାମନଗର ଥାନା ପରିସରରେ ପବିତ୍ର ଶ୍ରୀ ଗଣେଶ ପୂଜା ପାଇଁ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଉଭୟ ହିନ୍ଦୁ ଓ ମୁସଲମାନ ଭାଇମାନେ ଶାନ୍ତି କମିଟିରେ ଯୋଗ ଦେଇଥିଲେ ଏବଂ ବିଶେଷ କରି ଧାମନଗର ବ୍ଲକର ପ୍ରାୟ 15ଟି ପଞ୍ଚାୟତର, ବିଭିନ୍ନ ପଞ୍ଚାୟତର ଏ ଗଣେଶ ପୂଜା କମିଟିର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶେଷ କରି ଯେଉଁ ଗଣେଶ ପୂଜା ଦିନ ଡିଜେ ବାଜିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଧାମନଗର ଥାନା ଅଧିକାରୀ ଗୋପାଳକୃଷ୍ଣ ଜେନା ନିଷେଧ କରିଥିଲେ। ବିଶେଷ କରି ଯାହା ଜଣାଯାଉଛି, ସମ୍ପୂର୍ଣ୍ଣ ଭାବରେ ଏଥର ଗଣେଶ ପୂଜାରେ ଡିଜେ ପାଇଁ କଟକଣା ରହିଗଲା ଏବଂ ଯେପରି ଭାବରେ ଡିଜେ ନ ବାଜିବ, ସେ ନେଇ ମଧ୍ୟ ଏହି ପ୍ରସ୍ତୁତି ବୈଠକରେ, ଯେଉଁ ଶାନ୍ତି କମିଟି ବୈଠକ, ଯାହାକି ଆମେ ଆଗୁଆ ପ୍ରସ୍ତୁତି ନିଆଯାଏ ଜିଲ୍ଲା ପ୍ରଶାସନ ପକ୍ଷରୁ, ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ, ଜିଲ୍ଲା ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶ କ୍ରମରେ ଧାମନଗରର ଯେ ଶାନ୍ତିପୂର୍ଣ୍ଣ ଭାବରେ ଗଣେଶ ପୂଜା ଅନୁଷ୍ଠିତ ହେବ, ସେ ନେଇ ମଧ୍ୟ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶାନ୍ତି କମିଟିର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ବିଶେଷ କରି ଯେପରି ଭାବରେ ଏଥର ଗଣେଶ ପୂଜା ଦିନ ଏବଂ ଗଣେଶ ପୂଜା ଯେଉଁ 4-5 ଦିନ ରହିବ, ସେଥିରେ ଯେପରି ଡିଜେ ନ ବାଜିବ, ସେ ନେଇ ମଧ୍ୟ ବାରଣ କରାଗଲା। ଅପରପକ୍ଷରେ ଏହି ଶାନ୍ତି କମିଟିର ବରିଷ୍ଠ ସଦସ୍ୟ ବାସୁଦେବ ତ୍ରିପାଠୀ, କୃଷ୍ଣଚନ୍ଦ୍ର ଜେନା, ଶେଖ ଜାଫର ଅଲ୍ଲୀ, ଗୋରା ସାର୍ ଏବଂ ବୀରେନ୍ଦ୍ର ଜେନା ସମେତ ବହୁ ପ୍ରମୁଖ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ବିଶେଷ କରି ଯେଉଁ ସାଂସଦଙ୍କ ପ୍ରତିନିଧି ମନୋଜ କୁମାର ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସମସ୍ତ ସଦସ୍ୟମାନଙ୍କର ପରାମର୍ଶ ଥିଲା, ଯେପରି ଭାବରେ ସରକାରୀ ନିୟମ ରହିଛି, ସେ ନିୟମକୁ ମାନି ଯେପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏହି ଗଣେଶ ପୂଜା ଶେଷ କରାଯିବ, ସମସ୍ତେ ପ୍ରସ୍ତାବ ଦେଇଥିଲେ। ଭଦ୍ରକ ଧାମନଗରରୁ ପ୍ରଦୀପ ମହାପାତ୍ର, ମହାରଥୀ ଖବର।